ପରେ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଯଶୱନ୍ତ। ସେହିପରି ଯୋଗିଆପଲ୍ଲୀ ଗାଁକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଯୋଗିଆପଲ୍ଲୀରେ ରହୁଛନ୍ତି ପରୀର ବାପା ମା। ପରୀର ବାପା ମାଙ୍କୁ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାତ ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ପୂର୍ବରୁ ଯଦୁପୁର ଗାଁରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତକାଲିଠାରୁ ହିଁ ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍। ଆଇଆଇସିଙ୍କୁ ପଚରା ଉଚରା କରିବା ପରେ ଯଦୁପୁର ଗାଁକୁ ଯାଇ ପରୀର ପରିବାର ଓ ଗାଁ ଲୋକଙ୍କୁ ପଚରା ଉଚରା କରିଥିଲା। ପରୀ ବାପା ମା ଗାଁ ଛାଡ଼ି ଯୋଗିଆପଲ୍ଲୀ ଗାଁରେ ରହୁଥିବାରୁ ସେମାନଙ୍କୁ ଆଜି ଯଦୁପୁର ଗାଁକୁ ଆଣି ତଦନ୍ତ କରିବ ଟିମ୍। ଏହାଛଡ଼ା ପରୀର ବାପା ମା ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ। ଗତ ଜୁଲାଇ 23ରେ 5 ବର୍ଷର ଶିଶୁ ପରୀର କଙ୍କାଳ ଠାବ ହୋଇଥିଲା। 5 ମାସ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ଏ କେସ୍ର ଯାହା ସବୁ ଏଭିଡେନ୍ସ ସଂଗ୍ରହ ହେଇଛି ଏବେ ପର୍ଯ୍ୟନ୍ତ ତାକୁ ଡିଟେଲ୍ଡରେ ଆନାଲାଇଜ୍ କରିବା ପାଇଁ ସେପରେଟ୍ ଟିମ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟରୀ ସାଙ୍ଗରେ ପ୍ରୟତ୍ନଶୀଳ ଅଛନ୍ତି। ଯାହା ସିଜର୍ ହେଇଛି ସେ ଭିକ୍ଟିମ୍ର ବୋନ୍ସ ରେମ୍ଡେନ୍ସ ଭିକ୍ଟିମ୍ର ୱେରିଙ୍ଗ ଆପେରଲ୍ ସେ ଅଖା ଏସବୁର ଫରେନ୍ସିକ୍ ଏଭିଡେନ୍ସ ଆହୁରି ସେଥିରୁ ସଂଗ୍ରହ କରିବା ପାଇଁ ଚେଷ୍ଟା ଚାଲିଛି। ଆମର ପୁରା ପୁରା ଚେଷ୍ଟା ରହିଛି ଟୁ ଗୋ ଟୁ ଦ ଡେପ୍ଥ ଅଫ୍ ଦ କେସ୍ ଆଣ୍ଡ ଟୁ କଲେକ୍ଟ ଏଭିଡେନ୍ସ। ଆଉ ଯିଏ ବି ଏଥିରେ ଜଡ଼ିତ ଅଛି, ଯିଏ ବି ଏଥିରେ ଏକ୍ୟୁଜ୍ଡ ଅଛି, ତାଙ୍କୁ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଜ୍ ପର୍ ଲ ନେବା ପାଇଁ ପ୍ରତିଶ୍ରୁତ ଅଛୁ।